ଜୀବନରେ ବଞ୍ଚିବାକୁ ହେଲେ ଭଲ ପାଇବା ନିହାତି ଜରୁରୀ। କାରଣ କ'ଣ ଆପଣମାନେ ଜାଣନ୍ତି? ଭଲ ପାଇବା ନ ପାଇଲେ ମଣିଷ ବଞ୍ଚିବା ଏଠି ମୁସ୍କିଲ। ଭାଇ ଆରେ ଭଲ ପାଇବା ମାନେ କହିଲେ ଆପଣ କ'ଣ ବୁଝୁଛନ୍ତି? ଆପଣମାନେ କ'ଣ ବୁଝୁଛନ୍ତି? ଭଲ ପାଇବା କହିଲେ କେହି ଭୁଲ ଅର୍ଥରେ ବୁଝନ୍ତି। ହେଲେ ମୁଁ କହିବି ଭଲ ପାଇବାର ଅର୍ଥ ଭୁଲ ନୁହେଁ। ଭଲ ପାଇବାର ମାନେ ହେଉଛି ବାପା ମାଆଙ୍କୁ ଭଲ ପାଇବା, ସ୍ୱାମୀ ସ୍ତ୍ରୀକୁ ଭଲ ପାଇବା, ବାପା ମା ଛୁଆଙ୍କୁ ଭଲ ପାଇବା, ଭାଇ ଭଉଣୀକୁ ଭଲ ପାଇବା, ପ୍ରେମିକ ପ୍ରେମିକାକୁ ଭଲ ପାଇବା। ସମସ୍ତେ ସମସ୍ତଙ୍କ ସହ ଭଲ ପାଇବାରେ ବନ୍ଧା, ଯେଉଁଟାକି ଆମେ ଇଂରାଜୀ ଭାଷାରେ କହୁ ଲଭ୍, ଇମୋସନ୍। ହଁ, ଏତିକି କହିବି, ଜୀବନରେ ଭଲ ପାଇବା ନିହାତି ଆବଶ୍ୟକ। ଜୀବନରେ ଭଲ ପାଇବା ନିହାତି ଜରୁରୀ। ଭଲ ପାଇବା ବିନା ଜୀବନରେ ବଞ୍ଚିବା ଏଠି ମୁସ୍କିଲ ଭାରି। ନମସ୍କାର, ମୁଁ ଆପଣମାନଙ୍କର ଟିକି। ଯଦି ଆପଣମାନଙ୍କୁ ଏଇ କବିତାଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ନମସ୍କାର।